ସାହୁ ଭାଉଜ, ଶୁଣୁ, ଏତେ ଅଭଦ୍ରାମର ସୀମା ଟପ୍ ନା ହେଲା। ତୋ ପାଇଁ କଳାକାର ବି ବୁଡ଼ିଯିବେ, ଯାତ୍ରା ଅନୁଷ୍ଠାନ ବୁଡ଼ିଯିବ, ଆମେ ମାନେ ବି ବୁଡ଼ିଯିବୁ। ଆମେ ନାଚୁଛୁ ଆମେ ଆଜିକି, ତମେ ଏଇ ନୂଆ ବାହାରୁଛ। ତମେ ଏଇ ଗୋଟେ ଦିଟା ୟୁଟ୍ୟୁବ ଭିଡିଓ କରିଦଉଛ, ନୂଆ ବାହାରୁଛ। ଆଜିକି ଆମେ 12-13 ବର୍ଷ ହେଲା ଆମେ ଆଇଟମ ଗାର୍ଲ ଅଛୁ, ନାଚୁଛୁ। ଦିନେ ଆମକୁ କେହି ଜୁତା ଟେକି ଜୁତା ଛାଟି ନାହାନ୍ତି କି ଆଙ୍ଗୁଳି ଦେଖେଇ ପଦେ କହିନାହାନ୍ତି କି ତୋ ଭଳିଆ ଆମେ ଟେକିକି ଦେଖେଇନୁ। ତୋ ଠାରୁ ଆମର ଭଲ ଜିନିଷ ସବୁ ଅଛି। ଆମେ ଯଦି ଦେଖେଇବୁ, ଲୋକ ପାଗଳା ହେଇଯିବେ। କିନ୍ତୁ ଆମେ ଦେଖଉନୁ। କାହିଁକି କହୁନି? ଆମର ପରିବାର ଅଛି। ପଇସା ପାଇଁ ଆମେ ଏତେ ତଳୁ ଖସି ଯାଉନୁ। ତତେ ଦୟାକରି କହିଦଉଛି ଶସ୍ତା ବେଶିଆ, ଶୁଣୁ, ତୁ ମତେ ଚିହ୍ନିନୁ। ତୋ ଘରୁ ଟେକି ଆଣିକି ବେଦି ତୋତେ ଫୋପାଡ଼ି ଦେବି ନଦୀର, ହେଲା। ଆଉ ତୁ ଏଇ ଯୋଉ ଯଦି ଅଭଦ୍ରାମୀର ସୀମା ଟପୁଛୁ, ଆମେ ସବୁ ଆଇଟମ ଗାର୍ଲ ହମୁ। ଲାଷ୍ଟକୁ ତୋ ନାଁରେ ଥାନାରେ କେସ୍ ଦମୁ। କାହିଁକିନା ଜଣ ଦି ଜଣଙ୍କ ପାଇଁ ଟୋଟାଲି ଆମେ ଆଇଟମ ଗାର୍ଲ ବଦନାମ ହଉଛୁ। ମୁଁ ଭଲରେ କହିଦଉଛି, ଶୁଣୁ, ନହେଲେ ମୋଠୁ ଖରାପ କେହି ହେବେନି। ତେଣୁ ଦେଖି ଚାହିଁକି ଚଳ, ଦେଖି ଚାହିଁକି ନାଚ। ନହେଲେ ତୁ ଯୋଉ ଯାତ୍ରା ପେଣ୍ଡାଲ ନାଚୁଛୁ, ପଚା ଅଣ୍ଡା ତୋତେ ଛାଟି ଲାଷ୍ଟକୁ କଣ କରିବୁ କହନି? ସେ ଅଣ୍ଡା ଘରେ ନେଇକି ଆମଲେଟ୍ କରିକି ଖାଇବୁ। ତ ଏତେ ବେଶୀ ଏଟା ତତେ ଆମେ କେତେ ଭଲ ନିଶା ମାରନା ଆଉ ସୁଧି ସୁଧି ସିଏ ସାଇଜ ହେଇଗଲା। ଅଥଚ ସିଏ ଯେମିତି ସାଇଜ ହେଲା, ତୁ ଆଇଲୁ। ତମେ ପୁରା କାହିଁକି ଏମିତି ହଉଛ ବେ? ତମେ ବେଶିଆ ପଡା ପଳାଉଛ। ତମର ଏତେ ପଇସା ଦରକାର, ସେଠି ଟୁଟେ ନଙ୍ଗଳା ହେଇକି ନାଚ, ନହେଲେ ବାହାର ହୋଟେଲ ଫୋଟେଲ ପଳାଅ। କାହିଁକି ସବୁ ଏମିତି ଅଭଦ୍ର ଗୁଡାକ ହଉଛୁ ତୁ? ସାହୁ ଭାଉଜ, ଏତେ ଅଭଦ୍ରଟା ଏଁ? ପୁରା ଏମିତି କାଢିକି ଏମିତି ପୁରା ଦେଖେଇ ଦେଇଛି। ଆମ ମାନଙ୍କର ନାହିଁ, ଆମେ ଆଇଟମ ଗାର୍ଲ ନୁହଁ, ଆମେ ବି ନାଚୁନୁ ଜମା ବୋଧେ, ସେଥିପାଇଁ ଆମେ ଦେଖଉନୁ। ଆମେ ଆଇଟମ ଗାର୍ଲ, ଆମେ ନାଚୁଛୁ, ଆମର ବହୁତ